ଏବେ ଦିଫାଳ କରିଦେଲେ। ସାଙ୍ଗମାନେ ସକାଳୁ ସକାଳୁ ଯାଇଥିଲୁ ମାର୍କେଟ, ତାଜା ତାଜା ନେଇ ଆସିଛୁ କୋଶଳା ଶାଗ ଆଉ ପାଣି କଖାରୁ। ବହୁତ ଦିନ ହେଲା ପାଣି କଖାରୁ ଖିଆ ହେଇନି, ପାଣି କଖାରୁ ବନେଇବା। ଚାଲ ଆକୁ ଏବେ ଆମେ ଫାଳିବା। ମୋ ସ୍ୱାମୀ କି କହିବି ଆକୁ ଦିଫାଳ କରିଦେବେ। ମୋ ସ୍ୱାମୀ ଏବେ ପାଣି କଖାରୁ ଫାଳ କରିଦେଲେ ଆଉ ମୁଁ ଏବେ ଛୋଟ ଛୋଟ କରିକି କାଟୁଛି। ସ୍ତ୍ରୀ ଲୋକ କି ଝିଅମାନେ କ'ଣ ପାଇଁ ପ୍ରଥମେ ପାଣି କଖାରୁ ଫାଳନ୍ତିନି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ଜମିଯିବ ନା। ମସଲା ପାଇଁ ରେଡ଼ି କରିଦେଲି ସୋରିଷ, ପିଆଜ, ଅଦା, ରସୁଣ। ଶିଳର ଏବେ ମସଲା ବାଟୁଛି। ଆମର ଗ୍ରାଇଣ୍ଡର ଅଛି କିନ୍ତୁ ଆମ ଗ୍ରାଇଣ୍ଡରରେ ମସଲା ବଟା ହୁଏନି, କାରଣ ଭଲ ଲାଗେନି ତରକାରୀ। ଆମର ସବୁଦିନ ଶିଳରେ ହିଁ ବଟା ହୁଏ। ହେଇଗଲା। ଶାଗ ଭଜା, କୋଶଳା ଶାଗ।